ହ୍ୟାଲୋ ହାଇ ଜୟ ଜଗନ୍ନାଥ। ଓଡ଼ିଶା ଠାରୁ ଦୂରରେ ରହିଲେ ବି ଓଡ଼ିଶାର ସ୍ୱାଦକୁ ଆମେ କେବେ ବି ଭୁଲି ପାରିବୁନି। ଆମ ବାଙ୍ଗଲୋରରେ ସେଇଟା ବି ଆମ ଓଡ଼ିଶାରୁ ଜଣେ ଫେମସ୍ ଦହିବରା ବିକୁଛନ୍ତି। ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଏତେ ଟେଷ୍ଟ ଯେ ଆମେ ଦୁଇ ଜଣ ଯାଇକି ଆମେ ସେଠି ବସିଗଲୁ ଖାଇବା ପାଇଁ ଆଗ। ତାପରେ ତାଙ୍କ ଯେଉଁ ଲଙ୍କା ଦଳା ସହିତ ଦହି, ବାପରେ ତା ଟେଷ୍ଟ ତ ଦ୍ୱିଗୁଣ ହିଁ ବନେଇଦିଏ। ଜଷ୍ଟ ଫଟାଫଟ ଆଣିକି ଆମ ହାତରେ ଦେଇଦେଲେ ଦହିବରା ଆଉ ଆମେ ଦୁଇ ଜଣ ଖାଇଲୁ। ସେଇଟାକୁ ବି ଖାଇ ଦେଇକି ଆମେ ସେକେଣ୍ଡ ଥର ଆଉଥରେ ଖାଇଲୁ। ଆପଣମାନେ ଦେଖିପାରୁଥିବେ। ଆଉ ଟେଷ୍ଟ ତ କେବେ ପାଟିରେ କହି ହୁଏନି ନା, ଆପଣ ଆସି ଟ୍ରାଏ କରନ୍ତୁ ଆଉ ଜାଣନ୍ତୁ ତା ଟେଷ୍ଟ କେତେ। ଆପଣମାନେ ସେଠି ଯାଇକି ବହୁତ ସାରା ଆଇଟମ୍ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଖାଇବାକୁ ଚାହୁଁଛନ୍ତି ମୁଁ ଲୋକେସନଟା ଦେଉଛି, ବାଙ୍ଗଲୋର ହ୍ୱାଇଟ୍ ଫିଲ୍ଡ, ଯେଉଁଟାକି ନାଲୁରା ହଲ୍ଲି ମେନ୍ ରୋଡ଼ ସାଇଡ଼୍ରେ ହିଁ ଅଛି। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି ଫଟାଫଟ ଜଲ୍ଦି ଆସିକି ଏଠି ଖାଇଦିଅନ୍ତୁ। ଆଉ ହଁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ।